ବାପା ଯାହାଙ୍କ ବିଷୟରେ କହିବା ପାଇଁ କୌଣସି ଶବ୍ଦ ନଥାଏ, କ'ଣ ବା କହିବା ତାଙ୍କ ବିଷୟରେ। ଜନ୍ମ ସିନା ମା ଦିଅନ୍ତି, କିନ୍ତୁ ପେଟରେ ରହିବା ଠାରୁ ଆରମ୍ଭ କରି ବାପା ହିଁ ସବୁକିଛି ଭରଣ କରିଥାନ୍ତି। ନିଜ ଛୁଆର ଖୁସି ପାଇଁ ବୃଦ୍ଧ ବୟସରେ ବିଦେଶ ଯାଇ ମୂଲିଆ ଭଳିଆ ଶୀତ କାକରରେ ଖଟିଥାନ୍ତି। ମାସ ଶେଷ ହେବା ଆଗରୁ ମାଆକୁ ପଚାରନ୍ତି, ମୋ ପୁଅର ମୋ ଝିଅର କ'ଣ ଦରକାର କହ ବୋଲି। ମା ପରିସ୍ଥିତିକୁ ଦେଖି ଯେତେ ମନା କଲେ ବି ବାପା କେବେ ପିଲାମାନଙ୍କ ଇଚ୍ଛାକୁ ମାରନ୍ତିନି। ମରିବା ପର୍ଯ୍ୟନ୍ତ ଯେଉଁ ବାପା ପିଲାମାନଙ୍କର ଖୁସି ଚାହାନ୍ତି, ସେହି ବାପାଙ୍କୁ ବି ଦିନେ ଘର ଛାଡ଼ି ବୃଦ୍ଧାଶ୍ରମରେ ରହିବାକୁ ପଡ଼େ। ପୁଅ ବା ଝିଅମାନଙ୍କୁ ଚାକିରି ହେଉ ବା ବିବାହ କରିବା ପାଇଁ ବାପା ବିଲବାଡ଼ି ସବୁକିଛି ବିକି ଦିଅନ୍ତି, କେବଳ ପିଲାମାନଙ୍କର ଖୁସି ପାଇଁ। ହେଲେ ବି ପୁଅର ମନ ଶାନ୍ତି ନଥାଏ ବାପାଙ୍କୁ ଖାଇବାକୁ ଦେବା ପାଇଁ। ଆପଣମାନେ ସମସ୍ତେ ଜାଣିଥିବେ, ଆଜିକା ଦିନରେ ଅନେକ ବାପା ମା ମୂଲିଆ ପୁଅ ପାଖରେ ରହିବାକୁ ପସନ୍ଦ କରନ୍ତି, କିନ୍ତୁ ଚାକିରିଆ ପୁଅ ପାଖରେ ନୁହେଁ। ମୋଲ ଲାଗି ଖଟି ଖାଉଥିବା ପୁଅ ପାଖରେ ରୁହନ୍ତି, କାରଣ ସେମାନେ ମୂଲ୍ୟ କ'ଣ ବୁଝିଛନ୍ତି। ଜୀବନରେ ଆପଣ ଯାହା ବି କରନ୍ତୁ, ଭଗବାନ କ୍ଷମା କରିବେ। ଯେଉଁମାନେ ବାପା ମାଆଙ୍କୁ ଅନାଦର କରି ନିଜ ସ୍ତ୍ରୀକି ନେଇ ସହରରେ ରହୁଛନ୍ତି ନା, ସେମାନଙ୍କୁ ଭଗବାନ କେବେ ବି କ୍ଷମା କରିବେ ନାହିଁ।